सो हेलो गाइज मु प्रदीप आ गोटे ब्लॉग रे मु आपको स्वागत करुच्ची। आज तो आपन ब्लॉग वीडियो आनी पारुनी बट मो निजर लाइव विषय वीडियो बनाऊँगी। लाइव विषय हूँ मु केमिति लिखी केमिति कौन से विषय वीडियो बनवाई मत सुजोग मिलता बनाऊँगी। आदि आपण को वीडियो भल लगे तो आप मोर यूट्यूब चैनल को लाइक शेयर सब्सक्राइब करदे। आज वीडियो बहुत इंटरेस्टिंग होगा जाऊँगी। बेसी विलंब न करना वीडियो को आग को जा देखिपुं। यहाँ आमर सिलेट या आम कहू जर्मनी आध्यम आम लिखि था। यह हूँ पेपर आम केमी सेट करवा केमी लिखा वीडियो को देखते देखिपुं। ये गोटे कंटा अच्छी कैमेरा आसूथो ना बट ये गोटे कंटा अच्छी देखुं। ये आम पेपर को एमती रखिले एमती रखिकिना आम या करदे सेट करदे। सेट कलापर देखिपुं ये गोटे छोटिया जिनिस एटार आम लिखा बट देखा कौन कौन लिखा आकाश ना मो ना लिखुची प्रदीप। बर्तमान प्रदीप सरन लिखि सारी एवं लिखा शब्द आकाश लिखा आकाश बर्तमान लिखिली बतास बर्तमान बतास भी लिखिली। इंग्लिश वर्ड गोटे लिखा आपुल आपुल ना सॉरी आपेल। बर्तमान लिखिली आपेल देखा केमी लिखाई लेखाटी को देखिपुं। ये लिखी पढ़ा कौन लिखी प्रदीप सोरेन आकाश बतास आपुल देखिपुं केमती लिखी। आपड़ भी कन्फ्यूज हो जाऊे भावुवे यहाँ केमी लेखा आम तो एमती ही लिखू आ कौन लिखा गोटे गीत लिखा गप कही देखुं। बर्तमान लिखिली गप कही कही ए जन्म आज एति लिखी। तो ये लेखा विषय आम कि कथा आम लेखा को उद्घाटन कर
ଲୁଇସ୍ ବ୍ରେଲ୍ ସାର୍ ବହୁତ ଭଲ ଆମ ପାଇଁ ବ୍ରେଲ୍ ଲିପି ଉଦ୍ଘାଟନ କରିଥିବାରୁ ମୋର କମ୍ ବ୍ଲାଇଣ୍ଡ ଭାଇମାନେ ବହୁତ କିଛି ଉନ୍ନତି କରୁଛନ୍ତି ଏମିତି ଲେଖାଲେଖି କରିକିନା। ଆଉ ଆପଣମାନେ ବି ଯଦି କିଏ କିଏ ବ୍ଲାଇଣ୍ଡ ଅଛନ୍ତି ମୋତେ କମେଣ୍ଟ ମାଧ୍ୟମରେ କହିପାରିବେ। ଆପଣମାନେ ଏମିତି ଲେଖୁଛନ୍ତି ନା ଲେଖୁନାହାନ୍ତି ବି ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ମୁଁ ତ ଏମିତି ଲେଖୁଛି ବର୍ତ୍ତମାନ କଲେଜରେ ବି ମୁଁ ଜଏନ୍ କରିଛି। କଲେଜର ଜଏନ୍ ବିଷୟରେ ବି ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି। କଲେଜରେ କେମିତି କ'ଣ କେମିତି ପଢ଼ିବି, କେମିତି ମୋ ଜୀବନ କଲେଜରେ ବିତିବ ତା ବିଷୟରେ ବି ଗୋଟେ ମୁଁ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି। ଆପଣ ଭିଡ଼ିଓଟିକୁ ଦେଖୁଥାନ୍ତୁ ଆଉ ସପୋର୍ଟ ବି ଦିଅନ୍ତୁ ଭାଇ। ଆପଣଙ୍କ ସପୋର୍ଟ ତ ମୋର ସବୁଠୁ ଉନ୍ନତି। ଆଉ ମୁଁ ଭାବୁଛି ମାନେ ମୋତେ ବି ବହୁତ ଦୁଃଖ ଲାଗୁଛି ଯେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଆଣୁଛି ବଟ୍ କହିବା ଶୈଳୀଟା ଟିକେ ମୋର ଭୁଲ ହେଇଯାଉଛି। ମାନେ କ'ଣ କହୁଛି କ'ଣ ନାହିଁ ମୁଁ ନିଜେ ବି ଜାଣିପାରୁନି। କାହିଁକିନା ଫାର୍ଷ୍ଟ ଟାଇମ୍ ବ୍ଲଗିଂ ବନାଉଛି ନା, ଟିକେ ନୂଆ ତ ସମସ୍ତଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାଏ। ମୋତେ ବି ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ତା ପାଇଁ ମୋତେ ବି ଟିକେ ବହୁତ ଦୁଃଖ ଲାଗୁଛି। ଆଉ ଆପଣମାନେ ଯଦି ଭିଡ଼ିଓଟିକୁ ମୋର ଦେଖିବେ ବଟ୍ ଯେଉଁଠି ମୋର ଭୁଲ ହେଇଯାଉଛି ସେଠି ଯଦି ମୋତେ କମେଣ୍ଟରେ କହିବେ ନାଇଁ ଭାଇ ତୁମର ଏଠି ଭୁଲ ହେଇଯାଉଛି, ମୁଁ ଭିଡ଼ିଓଟିକୁ ଠିକ୍ କରିବାକୁ ଚାହିଁବି। ନିହାତି ମୋତେ କମେଣ୍ଟ ବି ଦିଅନ୍ତୁ ଯେ ଏଠି ଭୁଲ ହେଉଛି, ଏଠି ଏମିତି ହେଉଛି। ମୁଁ ନିହାତି ଆପଣଙ୍କ ପାଇଁ ଭିଡ଼ିଓଟିକୁ ଠିକ୍ କରିବାକୁ ଚେଷ୍ଟା କରିବି। ଆଉ ଭିଡ଼ିଓଟିକୁ ବେଶୀ ଲମ୍ବା କରିବାନି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଗରୁ ମୁଁ କହିଦେଉଛି ମୁଁ ତ ବେଶୀ ଲମ୍ବା ଭିଡ଼ିଓ ବନାଉନି। ଆପଣ ଯଦି ମୋତେ କମେଣ୍ଟରେ କହିବେ ଟିକେ ଭାଇ ତୁମ ଭିଡ଼ିଓଟା ସର୍ଟ ହେଇଯାଉଛି, ଟିକେ ଲମ୍ବାରେ ବନାଅ, ମୁଁ ଚେଷ୍ଟା କରିବି ଲମ୍ବାରେ ବନେଇବା ପାଇଁ। ବଟ୍ ଏବେ ମୁଁ ଲମ୍ବାରେ ବେଶୀ ବନେଇ ପାରୁନି। ଠିକ୍ ଅଛି, ମୁଁ ରହୁଛି। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା।